ସିକ୍ରେଟ୍ ଚାମ୍ବର ଭିତରେ ଗୋଲାପୀ ନୋଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟଲାଗଡ଼ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ବଲାଙ୍ଗୀର ସରକାରୀ ଘର ସହ ଏକକାଳୀନ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଥିଲା। ଯନ୍ତ୍ରୀ ଦିଲେଶ୍ୱରଙ୍କ ସମ୍ବଲପୁର ଘରେ ଚଢ଼ଉ ବେଳେ ମିଳିଥିଲା ସିକ୍ରେଟ୍ ଚାମ୍ବର। କେଉଁଠି ରହୁଥିଲେ ତାଙ୍କ ସ୍ତ୍ରୀ, ତାଙ୍କ ଶୋଇବା ଖଟ ତଳେ ଥିଲା ଏହି ସିକ୍ରେଟ୍ ଚାମ୍ବର। ସେଥିରୁ ବାହାରିଥିଲା ପିଡ଼ା ପିଡ଼ା ଟଙ୍କା। ସେଇ ଟଙ୍କା ଭିତରେ ଥିଲା ଗୋଲାପୀ ରଙ୍ଗର 2000 ଟଙ୍କିଆ ଅଚଳ ନୋଟ୍। ଆପଣ ଜାଣିଲେ ଅନୁମାନ ଲଗାଇ ପାରିବେ କି କେତେ ଦିନରୁ ସେ ଏହି ଅମାପ ସମ୍ପତ୍ତି ଠୁଳ କରିଥିଲେ, ଯାହାକି ସେ ଆଉ ଏଇ 2000 ଟଙ୍କିଆ ଗୋଲାପୀ ନୋଟ୍କୁ ଭୟରେ ବ୍ୟାଙ୍କରେ ଜମା କରିପାରିନଥିଲେ। କିଛି ଅନ୍ୟ ଲୋକଙ୍କ ଜରିଆରେ ବଦଳି କରିଥାଇ ପାରନ୍ତି। ଏହା କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ନୁହେଁ। ସୂଚନାଯୋଗ୍ୟ ଯେ 2023 ମେ ମାସରୁ ମୋଦି ସରକାର ଏହି 2000 ଟଙ୍କିଆ ଗୋଲାପୀ ନୋଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ଏହି ଗୋଲାପୀ ନୋଟ୍ ବନ୍ଦ ହେବାର ପ୍ରାୟ 2 ବର୍ଷରୁ ଅଧିକ ହୋଇଗଲାଣି। ହେଲେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏହି ଗୋଲାପୀ ଗୋଲାପୀ ନୋଟ୍। ଏମିତି ନୋଟ୍ ଅନେକ ଲାଞ୍ଚୁଆ ସରକାରୀ ବାବୁଙ୍କ ପାଖରେ ରହିଥିବା ଅନୁମାନ କରାଯାଉଛି। Bureau report, Subhadra news.